ପଟା ଜଣା ପଡ଼ିବ। ହଁ ଭାଇ ନାଚି ନା ପଟା ତଳୁ କରିଦିଅ। ପଟା ଇଏ ନେଇ ଆସିବ ଟିକେ ତଳକୁ। ହଁ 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 ହଉ ଭାଇ ଫୋନ୍ ଦେଇଦିଅ ଲାଷ୍ଟ କୋଉଥିରେ ବୁଲେଇବ ପଟା ଯେଉଁ ତଳକୁ ଚଲ ଉଠିବ କୋଉ ଜାଗାରେ ବୁଲେଇବ ସୁପ୍ରିୟାଙ୍କ ଯୋଉ ଡାଇଲଗ ଅଛି ନା ହଁ ସେଇଥିରେ ଇଏ କର। ତାପରେ ମୁଁ ବୁଲେଇକିରି ମୁଁ ଷ୍ଟାର୍ଟ କରୁଛି ଜିନିଷ। ହଁ ହଁ ବାସ୍ ସେ ରେଡି टेकिंग साइलेंट एक्शन शूटिंग सेट चल करेक्ट कैमरा एक्शन Ready?